କେତେ ଅଜବ କଥା ନା କି ମୋ ଜୀବନରେ ବି କଷ୍ଟ ଅଛି କିନ୍ତୁ ମନେ କେବଳ ତୁମେ ହିଁ ପଡ଼ିଛ। ଆଇ ମିସ୍ ୟୁ ଜାନ୍। ଯେବେ ମୁଁ ତୁମ ସାଙ୍ଗେ କଥା ହେଇପାରେନି କିଛି ବି ଭଲ ଲାଗେନି, ମୋତେ ଦିନ ଅଧୁରା ଲାଗେ। କାହା ଆଉ ସାଙ୍ଗେ ବି କଥା ହେବା ପାଇଁ ଭଲ ଲାଗେନି, କେବଳ ତୁମର ହିଁ ଅପେକ୍ଷା ଥାଏ କି କେବେ ତୁମ ମେସେଜ ଆସେ। ହୃଦୟର ସବୁ କଥା କହିବାକୁ ଇଚ୍ଛା ହୁଏ, ତୁମକୁ ଦେଖିବା ପାଇଁ ମୋ ମନ ବେଚେନ ଥାଏ। ଆଉ ଗୋଟିଏ ଡର ବି ଥାଏ କି ତୁମେ ମୋଠୁ ରୁଷି ନ ଯାଅ। ଜାନ୍ ଆଇ ଲଭ୍ ୟୁ। କାଶ ମୁଁ ବି ତୁମଠୁ ମିଳିପାରିଥାନ୍ତି, କାଶ ତୁମକୁ ସବୁବେଳେ ପାଇଁ ଦେଖିପାରିଥାନ୍ତି। ତୁମ ହାତ ଧରି ବସିବା ପାଇଁ ଇଚ୍ଛା ହେଉଛି, ଯେବେ ବି ମୁଁ ଖୁସି ହେଇପାରିଥାନ୍ତି, କାଶ ମୁଁ ତୁମକୁ ଗଲେ ଲଗେଇ ପାରିଥାନ୍ତି। ଆଇ ଲଭ୍ ୟୁ ଜାନ୍ ଆଣ୍ଡ ମିସ୍ ୟୁ ସୋ ମଚ୍।